जीवन जितना सजता है माँ बाप के प्यार से उतना ही बनता है, उतना ही सफलता है गुरु के आशीर्वाद से। सामान्य संपत्ति महोदय एठारे मंच अलंकृत करिथिबा विद्यार्थी चालक मंडली उपस्थित समस्त अभिभावक अभिभाविका शिक्षक मित्री शिक्षा मंडली आदि समस्त गुरुजन मान सर्वप्रथमे भूमिष्ठ एवं मो देशर भविष्यत मो छोट बड़ भाई बहन आज यही पवित्र गोटे मारी पर दृश्य मान सरस्वती शिशु विद्या मंदिर अन्नपाड़ चतुर्थ श्रेणी छात्र श्री कुमार एठारे शिशु दिवस विषय किसी कहबार सौभाग्य पाई निजक धन्यवाद करुअछि। शिशुटी जेतेबेले जन्म लाभ करिଥାଏ सेतेबेले से केवल निज परिवार ପାଇଁ ନୁହଁ ବରଂ देश ପାଇଁ ମଧ୍ୟ आशीर्वाद स्वरूप ହୋଇଥାଏ। କାରଣ ଶିଶୁମାନେ ହେଉଛନ୍ତି ପ୍ରତ୍ୟେକ ଦେଶ ଜାତି ତଥା ସମାଜର ଅମୂଲ୍ୟ ସମ୍ପଦ, ଯେଉଁ ସମ୍ପଦଟି ଅନ୍ୟାନ୍ୟ ପ୍ରାକୃତିକ ତଥା କୃତ୍ରିମ ସମ୍ପଦ ଅପେକ୍ଷା ବହୁ ଗୁଣରେ ମୂଲ୍ୟବାନ। ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଆଜିର ଶିଶୁ କାଲିର ନାଗରିକ। ଏହି ଶିଶୁମାନେ ହିଁ ଆଗାମୀ ଦିନରେ ବଡ଼ ହୋଇ ଦେଶ ପାଇଁ ଜଣେ ସୁନାଗରିକ ହେବା ସଙ୍ଗେ ସଙ୍ଗେ ଆମ ଦେଶକୁ ପ୍ରଗତି ଓ ଉନ୍ନତି ଆଗକୁ ନେଇଥାନ୍ତି। ନିଜର କର୍ମ ସାଧନା ଏବଂ ଉଚ୍ଚାକାଂକ୍ଷା ମାଧ୍ୟମରେ ଦେଶ ଓ ଜନ୍ମଭୂମିର ନାମ ଯଶ ଓ ମହାନ ପରମ୍ପରାକୁ ବିଶ୍ୱବ୍ୟାପୀ କରାଇଥାନ୍ତି। ଯେଉଁ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଦେଶପ୍ରେମୀ ମାନଙ୍କର ତ୍ୟାଗ ବଳିଦାନ ଓ ସଂଗ୍ରାମର ଫଳସ୍ୱରୂପ ଆମ ଦେଶ ସ୍ୱାଧୀନତା ଲାଭ କରିଛି। ଏହି ସ୍ୱାଧୀନ ଦେଶର ସୁପରିଚାଳନା ଓ ବିକାଶ ପାଇଁ ଦକ୍ଷ ଓ ଦାୟିତ୍ୱ ନାଗରିକ ଆବଶ୍ୟକ। ଯେଉଁଟାକି ଏହି ଶିଶୁମାନେ ଭବିଷ୍ୟତରେ ବଡ଼ ହୋଇ ଦେଶ ପାଇଁ ଜଣେ ଜଣେ ସୁନାଗରିକ ହେବେ ଏବଂ ଆବଶ୍ୟକତା ପୂରଣ କରିବେ। ଏହି ଶିଶୁ ସମ୍ପଦର ଯତ୍ନ ନେବା ଆମ ସମସ୍ତଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ। ଆମ ଦେଶର ଏହି ଭାବୀ ନାଗରିକମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶାରୀରିକ ଓ ବୌଦ୍ଧିକ ବିକାଶର ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 14 ତାରିଖ। Thank you.